ଗାଁରେ ଠିଆ ହୋଇଛି ବଡ଼ ପାଣି ଟାଙ୍କି, ହେଲେ ଶୋଷରେ କଲବଲ ଜୀବନ, ସରକାରୀ ଅଣଦେଖାର ଦଶା ଭୋଗୁଛନ୍ତି ଗ୍ରାମବାସୀ। ରାତି ପାହିଲେ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଡିଆଁଡେଇଁ ଗ୍ରାମବାସୀଙ୍କୁ ଜଳ ଚିନ୍ତା। ବହୁ ଦାବି ପରେ ନିର୍ମାଣ ହେଲା ପାଣି ଟାଙ୍କି, ବିଛା କଲା ପାଇପ, ହେଲେ ପାଣି ମିଳିଲାନି। ପରେ ଅଭିଯୋଗ କରିବାରୁ କିଛି ଦିନ ଠିକ୍ଠାକ୍ ପାଣି ଆସିଲା, କିନ୍ତୁ ଏବେ ରକ୍ଷଣାବେକ୍ଷଣ ଅଭାବ ଓ ପରିଚାଳନା ତ୍ରୁଟି ଯୋଗୁଁ ଜଳ ଯୋଗାଣ ବନ୍ଦ ରହିଛି। ମୋଟର ଖରାପ ହୋଇଯାଇଥିବା ବେଳେ ଦୀର୍ଘ ଦିନ ହେଲା ଟାଙ୍କି ସଫା ହୋଇନଥିବା କହିଛନ୍ତି ଗ୍ରାମବାସୀ। ପାଣି ଆମ ଗାଁକୁ ଆଉନି, 3400 ନେବ, କିଣି ବଞ୍ଚିବୁ ନା ନା କ'ଣ, କିଣି ବଞ୍ଚିବୁ? ପାଣି ଆଇଲେ ତ ପିଇକି ଖାଇକି ରହିବୁ, ବଞ୍ଚିବୁ? ପାଣି ଆସୁନି, କିନ୍ତୁ ପାଣି ବେଶୀଟା ଦେଖ, 20-25 ଦିନ ହେବାସିନି। ଏମିତି ହେଲେ ହେ ଯାଉଛୁ, ସିଆଡ଼େ ବାହାରକୁ ଯାଉଛୁ, କେଉଁଠି ପଦର ମାଡ଼ କାର କୁହୁଦର, କେଉଁଠି ପଦର ମାଡ଼ ପାଇପ୍ ଦେଲେ ପାଣି ଆଣୁଛୁ। ଯାହାର ବଳ ଅଛି ସେ ଆଣୁଛି, ଯାହାର ବଳ ନାହିଁ ସେ ରହୁଛି। ଆମର ଟ୍ୟୁବୱେଲର ପାଣି ଜଙ୍ଗ ଆସୁଛି, ଟ୍ୟୁବୱେଲର ଭଲରେ ପାଣି ଆସୁନି। ବୋର ହେଲେ ମଟର ଖରାପ, ବୋର ଯେଉଁ ଟାଙ୍କି ଦେଇଛନ୍ତି ସରକାର, ଇଏର ଟାଙ୍କିରେ ମଧ୍ୟ ମଳାଂଶ ରହୁଛି, କୌଣସି ପ୍ରକାର ଆମର ସୁବିଧା ନାହିଁ। ଖରାଦିନରେ ତ ଆହୁରି ଅସୁବିଧାର ସମ୍ମୁଖୀନ ହେଉଛୁ। କମ୍ପ୍ଲେନ୍ କଲା ମାନେ କୌଣସି ଯେଉଁ ନେତା ଭୋଗ ଅଛନ୍ତି, କୌଣସି ସହଯୋଗ କରୁନାହାନ୍ତି ଆଉ। ତେଣୁ କରିକି ସରକାର ତରଫରୁ ଆମ ଗ୍ରାମକୁ କୌଣସି ହେଲେ ସାହାଯ୍ୟ କରି, ମେନ୍ ହେଲା ତ ଆମର ପାଣିର ଆଶ୍ରୟ, ପାଣି ସାହାଯ୍ୟ କରନ୍ତୁ ଆଉ। ପାଣି ଟାଙ୍କି କାମରେ ଆସୁନଥିବା ବେଳେ ନଳକୂପ ଉପରେ ନିର୍ଭର ଗାଁର ହଜାରେରୁ ଅଧିକ ଲୋକ, ହେଲେ ପାଣି ପିଇବା ଉପଯୋଗୀ ନୁହଁ। ନଳକୂପରୁ ଜଙ୍କ ଓ ଲାଲ ରଙ୍ଗର ପାଣି ବାହାରୁଥିବା ବେଳେ ତାକୁ ଛାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ନଚେତ ଗାଁଠୁ ଦୂରକୁ ଯାଇ ଚାଷ କାର୍ଯ୍ୟ ପାଇଁ ରହିଥିବା ବୋରୱେଲ କିମ୍ବା କୂଅରୁ ପାଣି ଆଣିବାକୁ ପଡ଼ୁଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଫଳସୁର। ସେପଟେ ପାଣି ଟାଙ୍କି ଶୀଘ୍ର ମରାମତି ସହ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗଞ୍ଜାମ ବ୍ଲକ ବିଡିଓ। ପାଣିର ଅସୁବିଧା ହେଉଛି, ଯାହାଫଳରେ କି ଆଉ ଖାଇବା ପିଇବା ଅସୁବିଧା ହେବା ଯୋଗୁଁ ଯାଇକି ପୋଖରୀରୁ ପାଣି ଆଣିବା ପାଇଁ ବାଧ୍ୟ ହେଉଛୁ ଆଉ। ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ବୋର ଯେଉଁ କରାହେଇଛି ସେ ଛୋଟ ମେସିନ୍ଟା ଦେଇଦେବା ହେତୁ ଆମର ଗାଁରେ ଯେଉଁ ହଜାରେ ଲୋକ ଅଛନ୍ତି ପାଣି ଅଣ୍ଟୁନି ଆଉ। ଆମେ ଯାଇକି ବ୍ଲକରେ କମ୍ପ୍ଲେନ୍ କଲୁନୁ ତ କେହି ବି ଶୁଣୁନାହାନ୍ତି। ଏଇ ଯେଉଁ ଅଭିଯୋଗ ଆପଣଙ୍କ ଥ୍ରୁ ଆମେ ଆଜି ଜାଣିବାକୁ ପାଇଛୁ, କିନ୍ତୁ ମୁଁ ଇମିଡ଼ିଏଟଲି ଆଷ୍ଟ୍ରନିୟମ ସହିତ କଥା ହେଇଥିଲି ଆମର ଆରଡବ୍ଲ୍ୟୁଏସ୍, ସେ ତୁରନ୍ତ ଗୋଟେ ମଟର ଖରାପ ହୋଇଥିଲେ ପଠେଇଥିଲେ, କିନ୍ତୁ ମଟର ଠିକ୍ଠାକ୍ ଅଛି। ଆମର ଯେଉଁ ପାଣି ଖରାପ ପାଣି ବାହାରୁଛି, ଯାହାଦ୍ୱାରା ହେଉଛି ତାକୁ ଗୋଟେ ୱାସିଂ ଦରକାର, ୱାସିଂ ପାଇଁ ମଧ୍ୟ ଆମେ ଇନ୍ଷ୍ଟ୍ରକ୍ସନ୍ ଆଣିକି ଦେଇଛୁ। ସେ ତାଙ୍କର ଟିମ୍ ଧରି କାଲି ଯାଇକି କାମ ତୁରନ୍ତ ଶେଷ କରିକି ପିଇବା ପାଣି ଦେବାର ବ୍ୟବସ୍ଥା କରିବେ। କେବେ ରାଜ୍ୟ ସରକାରଙ୍କ କାନରେ ପଡ଼ିବ ବିଶୁଦ୍ଧ ପାନୀୟ ଜଳ ପାଇଁ ଡିଆଣ୍ଡେଇ ଗ୍ରାମବାସୀଙ୍କ ଗୁହାରି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।